ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ ଅଛି। ତ ଆଜି ଆମେ ପୋଷଣ ଟ୍ରାକର ଆପ୍ର ଯେଉଁ ଦେଇଛି ଆମକୁ ଡେଲି ଟ୍ରାକିଂ, ସେ ଡେଲି ଟ୍ରାକିଂ କିପରି ଆମେ ଅପଲୋଡ଼ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ତ ଦେଖନ୍ତୁ, ଆମକୁ ଡେଲି ଟ୍ରାକିଂ ଅପଲୋଡ଼ କରିବା ପାଇଁ ଆମେ ପୋଷଣ ଟ୍ରାକର ଆପ୍କୁ ଖୋଲିବା। ପୋଷଣ ଟ୍ରାକର ଆପ୍କୁ ଖୋଲିଲା ପରେ ଆମ ପାଖରେ ଏମିତି କିଛି ଶୋ ହେବ। ଶୋ ହେଲା ପରେ ଆମେ ବେନିଫିସିଆରୀ ରେଜିଷ୍ଟ୍ରେସନକୁ ଯିବା। ବେନିଫିସିଆରୀ ରେଜିଷ୍ଟ୍ରେସନକୁ ଗଲା ପରେ ଏଠି ଦେଖନ୍ତୁ, ତଲେ ଏଠି ଦେଇଛି ଦୈନିକ ଟ୍ରାକିଂ ଏବଂ ଅର୍ଫାନ ପିଲାମାନେ। ତ ଆମେ ଏହାକୁ ଦୈନିକ ଟ୍ରାକିଂ କରିବାର ଅଛି, ଡେଲି ଟ୍ରାକିଂ ଆମେ କରିବାର ଅଛି। ତ ଆମେ ଯେଉଁ ଡେଲି ଟ୍ରାକିଂ ଦେଇଛି, ଡେଲି ଟ୍ରାକିଂ ଉପରେ ଆମେ ଛୁଇଁବା। ଡେଲି ଟ୍ରାକିଂ ଉପରେ ଛୁଇଁଲା ପରେ ଦେଖନ୍ତୁ, ଉପରେ ଦେଉଛି ତାରିଖ, ଦେଉଛି ବୁଧବାର 29 ସେପ୍ଟେମ୍ବର 2021। ତ ତା ତଲେ ଦେଇଛି ଦେଖନ୍ତୁ, AWC ଖୋଲିଲା। ଆପଣ ଆଜି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି କି? ଯଦି ଆପଣ ଆଜି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି, ତାହେଲେ ହଁ ଉପରେ କ୍ଲିକ୍ କରିବେ। ଆଉ ଆପଣ ଯଦି ଆଜି AWC ଖୋଲି ନାହାନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ନାହାନ୍ତି, ତାହେଲେ ନା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ଆଜି ଖୋଲିଛନ୍ତି, ଏଣୁ ହଁ ଉପରେ କ୍ଲିକ୍ କରିବେ। ହଁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସବମିଟ୍ ଏବଂ ଜାରି ରଖନ୍ତୁ ଅପସନ୍ଟି ଆପଣମାନଙ୍କୁ ଦିଶିବ। ଦେଖନ୍ତୁ, ଯଦି ଏହାକୁ ଆମେ ହଁ ଉପରେ କିମ୍ବା ନା ଉପରେ କ୍ଲିକ୍ କରିବା, ତାହେଲେ ସବମିଟ୍ ଏବଂ ଜାରି ରଖନ୍ତୁ ଅପସନ୍ ଦିଶିବ। ତାପରେ ଆମେ ଏହାକୁ ସବମିଟ୍ ଏବଂ ଜାରି ରଖନ୍ତୁ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆମ ପାଖରେ ଆସିବ ଉପସ୍ଥାନ ପଳେଇ ଆସିବ। ଠିକ୍ ଅଛି, ଆମ ପାଖରେ ଆସିବ ଉପସ୍ଥାନ। ଦେଖନ୍ତୁ, କ୍ଲିକ୍ କଲା ପରେ "Once AWC open status set, you can not change it." ଠିକ୍ ଅଛି, ତ ଅର୍ଥାତ୍ ଆମେ ଏହାକୁ ଯଦି ଥରେ ଯଦି ଆମେ ଏଇଟା କରିଦେବା, ତାହେଲେ ଆମେ ଏହାକୁ ଆମେ ବଦଳି ପାରିବା ନାହିଁ। ଠିକ୍ ଅଛି, ତ ମୁଁ କ'ଣ କରିବି? ଠିକ୍ ଅଛି ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଉପସ୍ଥାନ ଆସିଗଲା। ଆମର ଯେଉଁ ଦୈନିକ ଉପସ୍ଥାନ ଅଛି, ସେ ଦୈନିକ ଉପସ୍ଥାନ ଆମ ପାଖରେ ଆସିଗଲା। ଦେଖନ୍ତୁ, ଦୈନିକ ଉପସ୍ଥାନ ଆସିଗଲା ପରେ ଆମେ ଯେଉଁ ପିଲାମାନେ ଆଜି ଉପସ୍ଥିତ ଥିଲେ, ଠିକ୍ ଅଛି, ଯେଉଁ ପିଲାମାନେ ଆଜି ଉପସ୍ଥିତ ଥିଲେ, ତାଙ୍କ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏଠି ଦେଇଛି କିଛି ନାମ ଦେଇଛି। ତାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ବକ୍ସ ଭଳି ଦେଇଛି। ଠିକ୍ ଅଛି, ତ ଏ ବକ୍ସ ଉପରେ ଯେଉଁ ପିଲାମାନେ ଆଜି ଉପସ୍ଥିତ ଥିଲେ, ତାଙ୍କର ରାଇଟ୍ ସାଇଡ଼୍ରେ ଥିବା ଏଇ ବକ୍ସ ଉପରେ ମୁଁ କ'ଣ କରିବି? କ୍ଲିକ୍ କରିବି ବା ଛୁଇଁବି। ଠିକ୍ ଅଛି, ଛୁଇଁଲା ପରେ ଦେଖନ୍ତୁ, ଏହା କ'ଣ ହେଇଯାଉଛି ନା ଠିକ୍ ଚିହ୍ନ ଆସୁଛି। ଠିକ୍ ଅଛି, ଏ ବକ୍ସ ଉପରେ ଠିକ୍ ଚିହ୍ନ ଆସୁଛି। ଠିକ୍ ଏହିଭଳି ଯେଉଁମାନେ ଆଜି ଉପସ୍ଥିତ ଥିଲେ, କେତେ ଜଣ ପିଲା ଆଜି ଉପସ୍ଥିତ ଥିଲେ ଏବଂ କେଉଁମାନେ ଆଜି ଉପସ୍ଥିତ ଥିଲେ, ସେମାନଙ୍କର ନାମ ଏଠି ଶୋ କରିବ ଏବଂ ଆମେ ସେମାନଙ୍କ ଉପରେ ଠିକ୍ ଚିହ୍ନ ଆମେ କରିବାର ଅଛି, ଅର୍ଥାତ୍ ସେମାନେ ଆଜି ଉପସ୍ଥିତ ଥିଲେ। ତାପରେ ଆମେ କ'ଣ କରିବା? ସବମିଟ୍ ଏବଂ ଜାରି ରଖନ୍ତୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ପାଖରେ ପୁଣି ଥରେ ଚାଲି ଆସିବ SCM, hot cook ମିଲ୍ର ଆମ ପାଖରେ ଚାଲି ଆସିବ। ଠିକ୍ ଅଛି, କେଉଁ ପିଲାମାନଙ୍କୁ ଆଜି ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଇଥିଲା, କେଉଁମାନଙ୍କୁ ଆଜି ମଧ୍ୟାହ୍ନ ଭୋଜନ ବା ହଟ୍ କୁକ୍ ମିଲ୍ ଦିଆଯାଇଥିଲା, ଗରମ ରନ୍ଧା ଖାଦ୍ୟ କେଉଁମାନଙ୍କୁ ଆଜି ଦିଆଯାଇଥିଲା, ସେମାନଙ୍କର ନାମ ଏଠି ଦେଖନ୍ତୁ। ଯେଉଁ ଆମର ଅଛନ୍ତି ପ୍ରି ସ୍କୁଲ ପିଲା, ସେମାନଙ୍କ ସମସ୍ତଙ୍କ ନାମ ଏଠି ଶୋ କରିବ। ତ ଠିକ୍ ଏଠି ଆମେ ସେହିଭଳି ସେ ପୂର୍ବ ଉପସ୍ଥାନ ପକାଇଲା ଭଳି ଆମେ ଯେଉଁ ବାକ୍ସ ଦେଇଛି, ସେ ବାକ୍ସ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏମିତି ତଳକୁ ଗଲେ ଆମ ପାଖରେ ସବମିଟ୍ ଏବଂ ଜାରି ରଖନ୍ତୁ ଅପସନ୍ ପୁଣି ଥରେ ଆସିବ। ସେ ସବମିଟ୍ ଏବଂ ଜାରି ରଖନ୍ତୁ ଅପସନ୍ ଉପରେ ଆମେ ଛୁଇଁବା। ଛୁଇଁଲା ପରେ ଆମକୁ ଏଠି ଦେବ ପ୍ରଭାତ ସ୍ନାକ୍। ଅର୍ଥାତ୍ ଆମେ ଯେଉଁ ଦେଉଛୁ "Which children were given morning snack", ଆମ ଯେଉଁ ମର୍ଣ୍ଣିଂ ସ୍ନାକ୍ ଆମେ ଦେଉଛୁ, ତାହା ଏଠି କେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମେ ଏଠି କ୍ଲିକ୍ କରିବା। ଏବଂ କ୍ଲିକ୍ କଲା ପରେ ପୁଣି ଥରେ ଆମେ କ'ଣ କରିବା? ସବମିଟ୍ ଏବଂ ଜାରି ରଖନ୍ତୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ପାଖରେ ଆସିବ କାର୍ଯ୍ୟକଳାପ। ଠିକ୍ ଅଛି, ଆମେ ଆଜି କ'ଣ କ'ଣ କାର୍ଯ୍ୟ କରିଛେ, ଜ୍ଞାନ ସମ୍ବନ୍ଧୀୟ କୌଶଳ ଏବଂ ବ୍ୟକ୍ତିଗତ ସ୍ୱଚ୍ଛତା, ଏ ଭିତରେ ଆମେ ଆଜି କ'ଣ କରିଛେ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଯାହା କରିଛେ ସେ ଉପରେ ଆମେ କ୍ଲିକ୍ କରିବା ଏବଂ ସବମିଟ୍ ଉପରେ ଆମେ କ'ଣ କରିବା? କ୍ଲିକ୍ କରିଦେବା। ତ ଆମର ଫାଇନାଲି କ'ଣ ହେଇଯିବ ନା ଆମେ ଯେଉଁ ଆଜି କ'ଣ କ'ଣ ଆମେ କଲୁ, କେତେ ଜଣ ଉପସ୍ଥିତ ଥିଲେ, ଆମେ କେତେ ଜଣଙ୍କୁ ମର୍ଣ୍ଣିଂ ସ୍ନାକ୍ ଦେଲେ, କେତେ ଜଣଙ୍କୁ ଗରମ ରନ୍ଧା ଖାଦ୍ୟ ଦେଲେ, ସେସବୁ ଆମେ ଏଠି ସବମିଟ୍ କରିଦେବା। ତ ଆଜିର ଡାଟା ଆମେ ଏଠି ଆମେ କ'ଣ କରିବା ନା ଆମର ଏଠି ସବମିଟ୍ ହେଇଯିବ। ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।